ଆପଣ ସବୁବେଳେ ଗୋଟେ ନ୍ୟୁଜରେ ଖବର ପାଉଥିବେ, ବସ୍ରେ କି ଟ୍ରେନ୍ରେ ଲୋକ ଯାଉଛନ୍ତି, କିଛି ଅଚିହ୍ନା ଲୋକ ହଠାତ୍ ବନ୍ଧୁତ୍ୱ କରିଦେଲେ, କିଛି ଗୋଟେ ଦେଇଦେଉଛନ୍ତି, ଲଡ଼ୁ କି ମିଠା କ'ଣ ଦେଇଦେଉଛନ୍ତି, ତାପରେ ଲୋକଟି ଆଉ କିଛି ଜାଣିପାରୁନି, ତାର ସବୁ ବ୍ୟାଗ୍ ଫ୍ୟାଗ୍ ଟଙ୍କା ନେଇକି ଚୋରି କରିଦେଇକି ପଳାଉଛନ୍ତି। ଏମିତି ବି ଖବର ଆସୁଛି ଯେ କ'ଣ ଗୋଟେ ବଡ଼ ପାର୍ଟି ପାର୍ଟି, ଯେମିତି ରେପ୍ ପାର୍ଟି କରନ୍ତି, ସେ ପାର୍ଟିକୁ ଯାଇଥିବେ ପୁରୁଷ ମହିଳା ଯାଇଥିବେ, ହୁଏତ ସେ ପୁରୁଷ ମହିଳା ଆଗରୁ କିଛି ଡେଟ୍ କରିଥାଇ ପାରନ୍ତି, ନିଜକୁ ଚିହ୍ନା ପରିଚୟ ଥାଇପାରେ, କିନ୍ତୁ ସେଇ ଡ୍ରିଙ୍କସରେ କିଛି ଗୋଟେ ମିଶେଇ ଦେବେ, ତାପରେ ସେ ମହିଳା ଜଣକ କିଛି ଜାଣିପାରିବେନି, ରେପ୍ ବି ହେଉଛି, ଏମିତି କିଛି ପୁରୁଷ ସାଙ୍ଗେ ବି ହେଉଛି। ତାହେଲେ ଏଇସବୁ ଡ୍ରଗ୍ସର କ୍ୟାରେକ୍ଟର୍ସ କ'ଣ ନା, ଏଗୁଡ଼ାକ ପ୍ରଥମ ହେଲା କଲରଲେସ୍, କଲର୍ କିଛି ନଥିବ, ବାସ୍ନା କିଛି ହେବନି, ଏବଂ ପ୍ରାୟତଃ ଟେଷ୍ଟ ବି ନଥାଏ। ଏସବୁ ଡ୍ରଗ୍ସ କ'ଣ, ପ୍ରଥମ ହେଲା ଫ୍ଲୁ ନାଇଟ୍ରାଜିପାମ, ଦ୍ୱିତୀୟରେ ହେଲା କିଟାମିନ, ତୃତୀୟରେ ହେଲା GHB ଗାମା ହାଇଡ୍ରକ୍ସି ବ୍ୟୁଟ୍ରେଟ୍, ଚତୁର୍ଥ ହେଲା MDMA। ଏସବୁ ଡ୍ରଗ୍ସ ପ୍ରାୟତଃ ବ୍ୟାନ୍ ଡ୍ରଗ୍ସ, କିନ୍ତୁ କିଟାମିନକୁ ପ୍ରାୟ ଆନାସ୍ଥେସିଆ ହିସାବରେ ମେଡିକାଲ ପର୍ପଜରେ ୟୁଜ୍ କରାଯାଏ। ଅନ୍ୟ ଡ୍ରଗ୍ସ ଗୁଡ଼ାକୁ କିଛିଟା ସାଇଣ୍ଟିଫିକ୍ ରିସର୍ଚ୍ଚ ପାଇଁ କିଛିଟା ମେଡିକାଲ ୟୁଜ୍ ବି ଅଛି, କିନ୍ତୁ ଅନ୍ୟ ଗୁଡ଼ାକ ସବୁ ବ୍ୟାନ୍ ଡ୍ରଗ୍ସ। ଆକୁ ନେଲେ କ'ଣ ହବ, ଲୋକଟି 10-20 ମିନିଟ୍ ଭିତରେ ଆଉ ସେ କିଛି ଜାଣିପାରିବନି, ତାର ମସଲ ପୁରା ଦୁର୍ବଳ ହେଇଯିବ, ତାର ବାହ୍ୟ ଜଗତ ସହିତ ଆଉ ଏତେ ସରାଉଣ୍ଡିଂ ସହିତ ଏତେ ଜାଣିପାରିବନି କ'ଣ ଚାରିପଟେ ଘଟୁଛି, ତା ସେ କିଛି ଗୋଟେ ଭୁଲ ଘଟିଲେ କି ଅସୁବିଧା କିଛି ହେଲେ ବି ସେ ଆଉ ଏତେ ମନା କରିବ ନାହିଁ, କିମ୍ବା ଉପୋଜ କରିବ ନାହିଁ, କିମ୍ବା ସପୋର୍ଟ ବି କରିପାରେ, ହେଲ୍ପ ବି କରିପାରେ। ଏମିତି ଲୋକଟା ହେଇଯାଏ ଯେ ତାକୁ କିଛି ଜଣାପଡ଼େନି, ତେଣୁ ଆକୁ ରେପ୍ ଡେଡ୍ ଡ୍ରଗ୍ସ ବା ଡେଟ୍ ରେପ୍ ଡ୍ରଗ୍ସ କହନ୍ତି, ଯାହାକୁ ଦେଇକି ଲୋକମାନେ ରେପ୍ ମଧ୍ୟ କରନ୍ତି। ଏଥିରୁ ବଞ୍ଚିବେ କେମିତି, ଯଦି ଜାଣୁଛନ୍ତି ଏମିତି କିଛି ହେଇପାରେ, ସମ୍ଭାବନା ହେଇପାରେ, ବାହାର ଲୋକଙ୍କ ଠାରୁ କିଛି ବି ଖାଦ୍ୟ ବା ପାନୀୟ ନିଅନ୍ତୁ ନାହିଁ। ଯଦି ଡାଉଟ୍ ହେଉଛି, ନିଜ ଲୋକ ବି କେମିତି ଦେଉଛନ୍ତି, ସେ ଖାଇବା ଫୋପାଡ଼ି ଦିଅନ୍ତୁ। ତୃତୀୟରେ ହେଲା ପାଖରେ ନିଜର କିଛି ଗୋଟେ ନିଜ ଲୋକ ରଖନ୍ତୁ, ଯିଏ ଏ ପ୍ରକାର ଖାଦ୍ୟ ବା ଡ୍ରିଙ୍କସ ବାହାରୁ କିଛି ନେଉନଥିବେ, ଆଉ ଜାଣିଥାନ୍ତୁ ଯଦି ଏଭଳି ଘଟଣା କିଛି ଘଟୁଛି, ଆପଣଙ୍କର କିଛି ମନେ ରହିବନି କିମ୍ବା ଅଳ୍ପ କିଛି ମନେ ରହିବ, ଯେତେ ଶୀଘ୍ର ହେବ ପୋଲିସ ହଉ NGO ହଉ ସାହାଯ୍ୟ ନିଅନ୍ତୁ, କାରଣ ଏଭଳି ଡ୍ରଗ୍ସ ପ୍ରାୟ 12-72 ଘଣ୍ଟା ଯାକେ ରକ୍ତରେ ରହେ, ତେଣୁ ରକ୍ତରୁ ନେଇ ହେବ କିମ୍ବା ପରିସରରୁ ଟେଷ୍ଟ କରିକି ମଧ୍ୟ ଜାଣିହେବ ଯେ କେଉଁ ପ୍ରକାର ଡ୍ରଗ୍ସ ଘଟିଛି। ତେଣୁ ବେଷ୍ଟ ହେଉଛି ପ୍ରିଭେଣ୍ଟ କରନ୍ତୁ, ଆଭଏଡ୍ କରନ୍ତୁ ଏଭଳିଆ ସିଚୁଏସନ୍କୁ, ଯାହାଫଳରେ କି ଆପଣଙ୍କ ସାଙ୍ଗରେ ଏମିତି କିଛି ଅସୁବିଧା ହେବ ନାହିଁ।